ସୁଇପର। ମୁଁ ତତେ ସୁଇପର ଭଳିଆ ଦେଖା ଯାଉଛି ବେ। ଓହୋ ମେହନ୍ତର। କଣ ହେଲା? ବଡ ବାବୁ କାନ୍ତି? ଆବେ ଥାନାରେ ମୁଁ ବଡ ବାବୁ, ଯାହା କହିବା କଥା ମତେ କହ। ପାଇଲୁ କାହିଁକି ବେ? ସେଇ କଥାଟା ଘଣ୍ଟା ଆଗରୁ କହୁନୁ, ମୁଁ ତତେ ସୁଇପର ମେହନ୍ତର, ତୁ ବଡ ବାବୁ ମୁଁ ଜାଣିନଥିଲି। ତୁ ମୋ ଉପରକୁ ହାତ ଉଠେଇଲୁ? ହାତ ଉଠେଇ ପାରିଲୁ? ଏଇଟା କାଇଁ ମାଇଲୁ? ଆଉ ତୁ ବା କହିଲୁ ହାତ ଉଠେଇଲୁ, ମୁଁ ଭାବିଲି ବୋଧେ ଗୋଡରେ ତୁ ଖାଉ, ମୁଁ ବେକାର ହାତଟା ମାଇଲି। ସେ କଥାଟା କହୁନୁ, ମୁଁ ସେତେବେଳେ ଆସି ଦି ଗୋଇଠା ମାରିଥାନ୍ତି। ଭାଇ ମୁଁ ଥାନାର ବଡ ବାବୁ ନୁହଁ। ପୁଣି କାଇଁ ମାଇଲୁ? ସେଇ କଥାଟା ଆଗରୁ କହୁନୁ ବଡ ବାବୁ ନୁହଁ ବୋଲି। ମୁଁ ଥାନାର କଏଦି। ପୁଣି କାଇଁ ମାଇଲୁ? ଆଉ କଏଦିଟା ଫାଷ୍ଟରୁ କହିଦଉନୁ। ଆଉ ମୁଁ ତତେ ବଡ ବାବୁ ଭାବୁଛି, ଇଏ ଭାବୁଛି ମୁଁ ଗୋଟେ ସନ୍ଦେହ ଘରରେ ରହୁଛି। ଜାଣିଛୁ ନା ମୁଁ କେଡେ ଗୋଟେ ମର୍ଡର କରିକି ଥାନାକୁ ଆସିଛି। ଆଉ ତାଡି ପକେଇଦବୁ, ଗୋଟେ ଏଣ୍ଡୁଅ କି ପାରା କି ଗୋଟେ ଝିଟିପିଟି ବାଡେଇ ଦବୁ, କହିଲା କନା ମୁଁ କେଡେ ବଡ ମର୍ଡର କରିଛି। ଆରେ ଥାନା ଭିତରେ ତତେ ବି ମୁଁ ମର୍ଡର କରିଦିଅନ୍ତିନି। ହଁ ଖାଲି କଏଦିଟା ବୋଲି କିଛି କରିପାରୁନି। ଆବେ ମୁଁ କିଏ ଜାଣିଛୁ? କିଏ ବେ? ଆବେ ମୁଁ କିଏ ଜାଣିଛୁ? କିଏ ତୁ? ମୁଁ କିଏ ଜାଣିଛୁ? କିଏ ତୁ? ଆବେ ମିସ୍ତ୍ରୀଙ୍କର ହେଡ, ରାଜମିସ୍ତ୍ରୀ ମୁଁ। ମୋ ନାଁ ହଉଛି ପଞ୍ଚୁଆ। ପଞ୍ଚୁଆ ମଳିକ କହିଲେ ଏରିଆ ସାରା ସମସ୍ତେ ଜାଣିଛନ୍ତି, କୋଉ କାମ ମୁଁ ନ କରେ। ପଞ୍ଚୁଆ ମଳିକ ମୋ ନାଁ। ଇଏ ହଁ ପଞ୍ଚୁଆ ଭାଇ, ହଁ ଇଏ ମୋ ଓଳମଟା ପାଇଛ? ତୁ ଯାହା କାମ କରିବୁ, ଓଳମଟା ପାଇଛ, ଚାଲ ମୁଁ ଖୋଜିକି ନେଇକି ଦେବି। କାମ ଅଧାରୁ କାଇଁ ପଳେଇ ଯାଉଛ? ଆଉ ଓଳମଟା ମେନ୍ ତୁ ଯାଉନୁ।